ରଘୁନାଥଜୀଉ ଡିଗ୍ରୀ ମହାବିଦ୍ୟାଳୟ, ଗଣିଆ। ମୁଁ ପ୍ରଥମେ ସର୍ବପ୍ରଥମେ ଏହି ସୁନ୍ଦର ପୁରସ୍କାର ପାଇଁ ଆମର ଅରମିରା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଗଣିଆକୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ତା ସହିତ ଓକେସିଏଲ୍ ଯେଉଁ ସମ୍ବଲପୁର ୟୁନିଭର୍ସିଟି ଅଛି, ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ବହୁତ ସୁନ୍ଦର। ଆଜି ତ ମୁଁ କୋର୍ସ ଆରମ୍ଭ କରିଛି। ଆଶା କରୁଛି ଏଇ କୋର୍ସଟି ମୋ ପାଇଁ ଭବିଷ୍ୟତ ପାଇଁ ଲାଭଦାୟକ ହେବ। ଧନ୍ୟବାଦ। ଗଣିଆ ଏଏଲ୍ସି। ମୋର ସମସ୍ତ ଛାତ୍ରଛାତ୍ରୀଙ୍କୁ ଅନୁରୋଧ ଯେ ପ୍ରଥମେ ଆସ, ଓଏସସିଆଇଟି କୋର୍ସଟା କ'ଣ, ଆମ ଜୀବନ ପାଇଁ ଉପଯୋଗୀ ନା ନାହିଁ ପରଖ, ତାପରେ ଆଡ଼ମିସନ୍ କର। ଗିଫ୍ଟ ଦେବା, ପିଲାଙ୍କୁ ଆଣି ଆଡ଼ମିସନ୍ କରାଇବା, ଆମର ଇଣ୍ଟେନସନ୍ ହେଉଛି ଯେ ପିଲାମାନେ ଠିକ୍ ତଥ୍ୟକୁ ଜାଣିପାରନ୍ତୁ। କାହିଁକି ନା ଆଜିକାଲି ଯେକୌଣସି ଚାକିରି କରିବା ପାଇଁ ଗଲେ, ସରକାରୀ ହେଉ ବା ବେସରକାରୀ ହେଉ, ଆମକୁ ୟୁନିଭର୍ସିଟିର ମାନ୍ୟତା ପ୍ରାପ୍ତ ଗୋଟେ ସାର୍ଟିଫିକେଟ୍ ଦରକାର ହେଉଛି। ରୁରାଲ୍ ଏରିଆରୁ ଯେହେତୁ ବିଲଙ୍ଗ କରୁଛେ, ତେଣୁ ଯାଇକି ବାହାରେ ଏକ୍ସପେନ୍ସିଭ୍ କୋର୍ସରେ ଆମେ ଜଏନ୍ କରିକି 30-40 ହଜାର ହଉ କି 20-25 ହଜାର ଖର୍ଚ୍ଚ କରିକି ଆମେ ତ କରିପାରୁନେ। ତେଣୁ ଓଡ଼ିଶା ସରକାରଙ୍କ ଦ୍ୱାରା ଏ ଯେଉଁ ଛୋଟିଆ ପଦକ୍ଷେପଟି, ମାତ୍ର 4000 ଟଙ୍କାରେ ଗୋଟିଏ ୟୁନିଭର୍ସିଟି ସାର୍ଟିଫିକେଟ୍ ପ୍ରାପ୍ତ କୋର୍ସଟିଏ ଆମକୁ ଯୋଗାଇ ଦିଆଯାଇଛି, ଯେଉଁଟାକି ଆମରି ଭଳି ଗାଁ ଗହଳି, ଆମ ଗଣିଆ ଭଳି ଅଞ୍ଚଳରେ ମଧ୍ୟ ଉପଲବ୍ଧ ଅଛି, ତେବେ ଆମେ ତା'ର ଫାଇଦା କାହିଁକି ଉଠେଇବାନି? ମେଡ଼ିକାଲ ଏମର୍ଜେନ୍ସି ହେଉ କି ଅନ୍ୟ ଯେକୌଣସି ଏମର୍ଜେନ୍ସି କେସ୍ରେ ହେଉ, ଆମେ ବହୁତ ପଇସା ଖର୍ଚ୍ଚ କରିଦେଉଛେ। ଟେକ୍ନୋଲୋଜିକି ପଢ଼ିବା ପାଇଁ ହେଲେ ଆମେ ମାତ୍ର 4000 ଟଙ୍କା ଖର୍ଚ୍ଚ କରିବା ପାଇଁ କାହିଁକି ପଛଉଛେ? ଆମ ବର୍ତ୍ତମାନକୁ ସଜାଡ଼ି ଦେଲେ ଅସୁବିଧା କ'ଣ? ପାଠ ପଢ଼ିଛେ ଆମେ, ଶିକ୍ଷିତ ଆମେ, ଆସି କୋର୍ସଟିକୁ ଯାଞ୍ଚ କରିପାରିବା। ଯାଞ୍ଚ କରିବା, ତାପରେ ଆଡ଼ମିସନ୍ କରିବା। କାରଣ ମୁଁ ମଧ୍ୟ ଓଏସସିଆଇଟିର ଏଏଲ୍ସି ଆଣିବା ପୂର୍ବରୁ ପ୍ରଥମେ ୟା ବିଷୟରେ ତନାଘନା କରିଥିଲି। କାହିଁକି, ଏହା ପିଲାଙ୍କୁ ଖର୍ଚ୍ଚାନ୍ତିଆ କରାଇବନି ତ? ନା। କାହିଁକି ପିଲାମାନେ? କାହିଁକିନା ଏଇ କୋର୍ସଟି ବନେଇବା ପାଇଁ କେତେ କେତେ ଇଣ୍ଟେଲିଜେନ୍ସ ଲାଗିଛନ୍ତି, ସେଇଟା ତୁମେମାନେ କୋର୍ସଟି କଲା ପରେ ହିଁ ଜାଣିପାରିବ। ସୋ ଆସ, କୋର୍ସଟି କର ଏବଂ ୟୁନିଭର୍ସିଟି ମାନ୍ୟତା ପ୍ରାପ୍ତ ଗୋଟିଏ ସାର୍ଟିଫିକେଟ୍ ହାସଲ କର, ଯାହାକି ତୁମ ଭବିଷ୍ୟତରେ ତୁମ ପାଇଁ ଉପଯୋଗୀ ହେବ। ଧନ୍ୟବାଦ। ଜୟ ଜଗନ୍ନାଥ।